ସରକାରଙ୍କ ନୂଆ ଯୋଜନା ଆଶୀର୍ବାଦ। ବାପା ମା ଉଭୟଙ୍କୁ ହରାଇଥିବା ପିଲାଙ୍କୁ ମିଳିବ ମାସିକ 2500 ଟଙ୍କା। ବାପା ମାଙ୍କ ଭିତରୁ ଜଣକୁ ହରାଇଥିଲେ ମିଳିବ ମାସିକ 1500 ଟଙ୍କା। ଜଣେ ବି ଅସହାୟ ଶିଶୁ ଯେପରି ବାଦ ନ ପଡ଼ନ୍ତି ସେଥିପାଇଁ ଦୃଷ୍ଟି ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରତିବର୍ଷ ଜିଲ୍ଲାପାଳମାନେ କରିବେ ସ୍ୱତନ୍ତ୍ର ଅଭିଯାନ। ଯେଉଁ ପିଲାମାନଙ୍କ ବାପା ମା 2020 ଏପ୍ରିଲ 1 ତାରିଖ ସୁଦ୍ଧା ମୃତ୍ୟୁବରଣ କରିଥିବେ ସେମାନେ ହିଁ କେବଳ ଏହି ଯୋଜନାର ଲାଭ ପାଇପାରିବେ। ରାଜ୍ୟରେ କୋଭିଡ୍ ମୃତ୍ୟୁ ଯୋଗୁଁ ଅନେକ ପିଲା ବାପା ମା ଛେଉଣ୍ଡ ହୋଇଥିବା କାରଣରୁ ସରକାର ଏପରି ନିଷ୍ପତ୍ତି ନେଇଥିବା ସ୍ପଷ୍ଟ ହୋଇଛି। ତେବେ ଏହି ଘୋଷଣାରେ ସରକାର କେଉଁଠି ବି କୋଭିଡ୍ ନାଁ ନେଇନଥିବା କାରଣରୁ ଉଠିଛି ବିବାଦ। କୋଭିଡ୍ରେ କେତେ ମଲେ ତାର ହିସାବ ନ ଦେବା ପାଇଁ ସରକାର କୋଭିଡ୍ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ବୋଲି ପ୍ରଶ୍ନ ଉଠିଛି। ଆଜି ଏ ନେଇ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ବେଳେ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଏପରିକି ସରକାରଙ୍କ ଦୂରଦୃଷ୍ଟି ଅଭାବ ପାଇଁ ଏହା ଅଭିଶାପ ପାଲଟିଯିବ ବୋଲି କହିଛନ୍ତି ବିରୋଧୀ। ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ଯୋଜନା ଅନୁସାରେ 2020 ଏପ୍ରିଲ 1 ତାରିଖ ପରେ ଅନାଥ ହୋଇଥିବା ପିଲାଙ୍କ ପାଇଁ ଏହି ଯୋଜନା ଲାଗୁ। ବାପା ମା ଉଭୟଙ୍କୁ ହରାଇଥିବା ପିଲାଙ୍କୁ 18 ବର୍ଷ ହେବା ଯାଏଁ ମିଳିବ 2500 ଟଙ୍କା। ବାପା ମାଙ୍କ ଭିତରୁ ଜଣକୁ ହରାଇଥିଲେ ମିଳିବ ମାସିକ 1500 ଟଙ୍କା। ପିଲାଙ୍କ ଭରଣ ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ପାଖକୁ ଇଲେକ୍ଟ୍ରୋନିକାଲି ଯିବ ଟଙ୍କା। ପିଲାଙ୍କୁ କିଏ ପୋଷ୍ୟ ଭାବରେ ଗ୍ରହଣ କଲେ ସହାୟତା ଦିଆଯିବ ନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପିଲାମାନେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ସରକାରଙ୍କ ଏହି ଘୋଷଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଆଶୀର୍ବାଦ ଯୋଜନା କେବଳ ଯୋଜନାରେ ହିଁ ରହିଯିବ। କେଉଁ ପିଲାମାନେ ପ୍ରଭାବିତ ହୋଇଛନ୍ତି, କାହାର ବାପା ମାଙ୍କର ମୃତ୍ୟୁ ହୋଇଛି ସେମାନଙ୍କୁ ଚିହ୍ନଟ କରାଗଲା କି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ପ୍ରଥମେ ତାଙ୍କର ତାଲିକା ତିଆରି କରନ୍ତୁ ସରକାର। ଯଦି ବାସ୍ତବରେ ସରକାରଙ୍କର ଆନ୍ତରିକତା ଅଛି ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରଥମେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଯେହେତୁ ତାଲିକା ପ୍ରସ୍ତୁତ ହୋଇନାହିଁ ଏବଂ ତଥ୍ୟ ଓ ଭିତ୍ତିଭୂମି ନାହିଁ ଏହି ଯୋଜନା ଆଶୀର୍ବାଦ ନୁହେଁ, ଅଭିଶାପ ହୋଇଯିବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରତିଦିନ ଦେଉଥିବା ମୃତ୍ୟୁ ତାଲିକା ଅଲଗା କଥା କହୁଛି ଓ ମଶାଣୀ ତଥା ଜିଲ୍ଲା CDMO ମାନଙ୍କର ତଥ୍ୟ କିଛି ଅଲଗା ଆସୁଛି। ସେପଟେ କଂଗ୍ରେସ ମଧ୍ୟ ସମାନ କଥା କହିଛି, ମୃତ୍ୟୁ ତାଲିକା ନଥିଲେ ଯୋଜନା କିଏ ପାଇବ। ଛୋଟ ଛୋଟ ପିଲାମାନେ ଯେଉଁମାନେ ଏପ୍ରିଲ 1, 2020 ଅନାଥ ଅଛନ୍ତି, ଯେଉଁମାନଙ୍କର ଉଭୟ ବାପା ମାଆ ନାହାନ୍ତି କିମ୍ବା ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଯେଉଁମାନେ, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଜନା ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବ। ଏ ଯୋଜନା ଯୋଜନାରେ ହିଁ ରହିଯିବ। ଯଦି ପ୍ରକୃତରେ ଯୋଜନାରେ ଆଶୀର୍ବାଦ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାରଙ୍କର ଯଦି ବାସ୍ତବିକ ଆନ୍ତରିକତା ଅଛି ତାହେଲେ ପ୍ରଥମରେ ସେ ଇନକ୍ୱାରି କରନ୍ତୁ ଏବଂ ଏକ ତାର ତାଲିକା ବାହାର କରନ୍ତୁ, ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଏ ଯେଉଁ ପିଲାଙ୍କୁ ସହାୟତା କିଛି ନାହିଁ। ଷ୍ଟେସନାରି କି ମୋର ଅନୁରୋଧ, ଜିଲ୍ଲାପାଳ, SDO, ADM, ତହସିଲଦାର, BDO, ଏ ଯେଉଁ ଅନାଥ ପିଲାମାନେ ରହିଛନ୍ତି, ବାପା ମରିଯାଇଛି, ବୋଉ ମରିଯାଇଛି, ଯୋଡ଼େ ଛୋଟ ପିଲା ବଞ୍ଚିବେ କେମିତି, ତାଙ୍କ ପାଖେ ଏ ଯେଉଁ ଯୋଜନା ଘୋଷଣା କରିଛନ୍ତି ନବୀନ ବାବୁ ପହଞ୍ଚାଇବା ଦରକାର। ସେପଟେ ସରକାର କୋଭିଡ୍ ମୃତ୍ୟୁର ସଠିକ୍ ତଥ୍ୟ ଦେଉନଥିବା ବେଳେ ଆଶୀର୍ବାଦ ଯୋଜନାରେ ସତକୁ ଲୁଚାଇବା ପାଇଁ ଆଉ ଏକ ଚାଲ ଖେଳିଛନ୍ତି ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ। ସୂଚନା ଅଧିକାର ଅଭିଯାନର ସଦସ୍ୟଙ୍କ କହିବା ଅନୁସାରେ ପ୍ରଥମେ ମୃତକଙ୍କ ତାଲିକା ପ୍ରସ୍ତୁତ ହେବା ଦରକାର। ସରକାର ଯେଉଁ ଘୋଷଣା କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। 1500-2500 ଟଙ୍କାରେ କିପରି ଗଢ଼ାଯିବ ପିଲାଙ୍କ ଭବିଷ୍ୟତ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ମଧ୍ୟପ୍ରଦେଶ ସରକାର ଅନାଥ ପିଲାଙ୍କ ପାଇଁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ COVID-19 ବାଲ୍ ସେବା ଯୋଜନା। ଏହି ଯୋଜନା ମାଧ୍ୟମରେ ଅନାଥ ପିଲାଙ୍କୁ ମାସିକ 5000 ଟଙ୍କା ମାଗଣା ଶିକ୍ଷା ପ୍ରଦାନ କରାଯିବ। ଗତ April 2020 ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସଠିକ୍ ତଥ୍ୟ ଅଛି କି, କାହାର ପିତାମାତା ମରିଛନ୍ତି, ତା ଶିଶୁ ଅଛି ଅନାଥ ହେଇ, ଏବଂ କାହାର ପିତା ମରିଛି, କାହାର କେବଳ ମାତା ମରିଛନ୍ତି, ତା ତଥ୍ୟ ସଠିକ୍ ଭାବେ ସରକାରଙ୍କ ପାଖରେ ଅଛି? ଖାଲି ଯୋଜନା ଘୋଷଣା କରୁଛନ୍ତି। ଏହି ଯୋଜନା ବାବଦରେ ଯେଉଁ ଫଣ୍ଡ ଆସିବ କେବଳ ତାଙ୍କ ଶାସକ ଦଳର କର୍ମୀ ନେତାମାନେ ମିଳିମିଶି ହରିଲୁଟ କରିବା ଛଡ଼ା ଆଉ କିଛି ନୁହଁ। ଆଶୀର୍ବାଦ ବନାମ ଅଭିଶାପ, ସରକାରଙ୍କ ନୂଆ ଯୋଜନା ଘୋଷଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ପଇଁତରାବାଜି। କୋଭିଡ୍ ମୃତ୍ୟୁର ଶ୍ୱେତପତ୍ର ଦାବି ଜିଦ୍ରେ ବିରୋଧୀ ଅଟଳ ରହିଥିବା ବେଳେ ସରକାରଙ୍କ ଏହି ଘୋଷଣା ଏହାକୁ ମ୍ୟାନେଜ୍ କରିବାରେ କେତେଦୂର ସହାୟକ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।